ବଙ୍ଗୋପସାଗର ଆଣ୍ଡାମାନ ସି ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ତାହା ଇତିମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିପ୍ରେସନ୍ ବା ଅବପାତ ରୂପ ନେଇଛି ଏବଂ IMD ସହ ଆଲୋଚନାରୁ ଯାହା ଜଣାପଡ଼ିଛି ତାହା ବର୍ତ୍ତମାନ ପାଖାପାଖି କାର ନିକୋବର ଦ୍ୱୀପପୁଞ୍ଜରୁ 150 କିଲୋମିଟର ପଶ୍ଚିମରେ ଅଛି। ଆଉ ଯଦି ଆମେ ପାରାଦ୍ୱୀପକୁ ହିସାବ କରିବା, ପୁରୀକୁ ହିସାବ କରିବା, ପାଖାପାଖି 1250 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ଅଛି ଏବଂ ତାହା ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏବଂ ତାହା 10 ତାରିଖ ପର୍ଯ୍ୟନ୍ତ ଏହି ଉତ୍ତର ପୂର୍ବ ଦିଗକୁ ଗତି କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ମୁହାଁ ହେବ 10 ତାରିଖ ପର୍ଯ୍ୟନ୍ତ ଏବଂ 10 ତାରିଖ ବେଳକୁ 10 ତାରିଖ ମଧ୍ୟାହ୍ନ ସମୟ ଆଖପାଖରେ ସେ ନର୍ଥ ଇଷ୍ଟକୁ ରିକର୍ଭ କରିବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ, ତାମାନେ ଡାହାଣକୁ ମୋଡ଼ିବ ଏବଂ ମୋଡ଼ିଲା ବେଳକୁ ପାଖାପାଖି ଉପକୂଳରୁ ତାହା ଯଥେଷ୍ଟ ଦୂରରେ ଥିବ, 150-200 କିଲୋମିଟର ଦୂରରେ ଥିବ, ରିକର୍ଭ କରିବ। ରିକର୍ଭ କରି ସେ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଗତି କରିବ, ଗତି କରି ଉତ୍ତର ବଙ୍ଗୋପସାଗର ମୁହାଁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ଅଛି ଏବଂ ଆମେ କେବଳ ଭାରତୀୟ ପାଣିପାଗ କେନ୍ଦ୍ର ନୁହେଁ, ଆମେରିକାନ୍ ସାଟେଲାଇଟ୍ ଯେଉଁ ଅଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ଉଭୟର ଗତିପଥ ବର୍ତ୍ତମାନ ଯଦି ଆମେ ବିଶ୍ଳେଷଣ କରିବା ତାହା ବର୍ତ୍ତମାନର ଆକଳନ ଅନୁସାରେ ଓଡ଼ିଶାର ଉପକୂଳରେ କୌଣସି ଜାଗା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ଓଡ଼ିଶା ଉପକୂଳ ବାହାରେ ଯିବ ଏବଂ ତାରି ପ୍ରଭାବରେ ବର୍ଷା ତ ହେବ, ପବନ ମଧ୍ୟ କିଛି ହେବ। ତେବେ ଆହୁରି ସ୍ପଷ୍ଟ ଚିତ୍ର ଆସନ୍ତାକାଲି ହୋଇଯିବ ତାହା ଓଡ଼ିଶା ଉପକୂଳ ଠାରୁ କେତେ ଦୂରରେ ଯିବ। ଯଦି ବେଶୀ ଦୂରରେ ଯାଏ ତାହେଲେ ତାହାର ପ୍ରଭାବଟା ଟିକିଏ କମ୍ ରହିବ, ଯଦି ଟିକିଏ ପାଖକୁ ଆସେ ତାହେଲେ ପ୍ରଭାବ ସାମାନ୍ୟ ଅଧିକ ରହିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ କରାଯାଇଛି ସେଥିରେ ପବନର ବେଗ ଉପକୂଳ ଅଞ୍ଚଳରେ 50-60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗ ହୋଇପାରେ। ଏହାରି ପ୍ରଭାବରେ 10 ତାରିଖ ଦିନ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, 70-110 ମିଲିମିଟର ବର୍ଷା ହେବାର ଆକଳନ କରାଯାଇଛି ଏବଂ 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ, କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବ, ଅଦରୱାଇଜ୍ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ସମୁଦ୍ର ଅଶାନ୍ତ ରହିବ ଏବଂ ଆମେମାନେ ନିର୍ଦ୍ଦେଶ ଦେଇଛୁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଉପକୂଳରେ 8 ତାରିଖ ସକାଳ ପରଠାରୁ କେହି ଆଉ ସମୁଦ୍ରକୁ ଯିବେ ନାହିଁ ଏବଂ ସମସ୍ତଙ୍କୁ 8 ତାରିଖ ସକାଳ ପୂର୍ବରୁ ଆମେ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଏବଂ ସେହି ଦିଗରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ, ସବୁ ମାଛଧରା କେନ୍ଦ୍ର ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଯେଉଁ ଜାଗାରୁ ଯାଆନ୍ତି ସେଠି ସେମାନେ ଯାଇ ଲିଷ୍ଟ କଲେକ୍ଟ କରୁଛନ୍ତି, କିଛି ମତ୍ସ୍ୟଜୀବୀ ଏବେ ଫେରିବା ଆରମ୍ଭ କରିଛନ୍ତି, ତାଙ୍କର ଲିଷ୍ଟ କଲେକ୍ସନ୍ ହେଉଛି ଏବଂ ଆଶା କରୁଛୁ କାଲି ମଧ୍ୟାହ୍ନ ପୂର୍ବରୁ ଆମେ ସମସ୍ତଙ୍କୁ ଫେରାଇ ଆଣିବାରେ ସମର୍ଥ ହେବୁ ଏବଂ ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷା ବାହିନୀକୁ ମଧ୍ୟ ଆମେ ଅନୁରୋଧ କରିଛୁ। କୃଷି ବିଭାଗ ତରଫରୁ ଯେହେତୁ ବର୍ଷା ହେବ, ଆମେ ଆଶା କରିବା ମଧ୍ୟମ ଧରଣର ବର୍ଷା ହେବ ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ତେଣୁ ତାଦ୍ୱାରା ଚାଷ କିଛି ଅଂଶରେ ପ୍ରଭାବିତ ହୋଇପାରେ, କିଛି ଚାଷ ଅମଳ ହେବା ଅବସ୍ଥାରେ ଥାଇପାରେ, କିଛି ଅମଳ ହେବା ପୂର୍ବ ଅବସ୍ଥାରେ ଥାଇପାରେ,
କିଛି ବି ଅମଳ ହୋଇଥାଇପାରେ। ତେଣୁ ଆକୁ ଆଖିରେ ରଖି ଗତକାଲି କୃଷି ବିଭାଗ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ତାଙ୍କର ଯେଉଁ କ୍ଷେତ୍ରୀୟ କର୍ମଚାରୀ ମାନେ ଅଛନ୍ତି, କ୍ଷେତ୍ରୀୟ ଅଧିକାରୀ ମାନେ ଅଛନ୍ତି, କ୍ଷେତ୍ର ଅଧିକାରୀ ମାନେ, ସେମାନେ ବିଭିନ୍ନ ଜାଗାରେ ଯାଇ ଏ ସମ୍ପର୍କରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛନ୍ତି। ସେ କାର୍ଯ୍ୟ ଚାଲୁ ରହିଛି। ଯେମିତି ଆପଣମାନଙ୍କୁ ଗତକାଲି କହି ପରଦିନ ଠାରୁ କହିଛି ଯେ ଆମେ 18 ଜିଲ୍ଲାକୁ କହିଥିଲୁ ଯେ ତୁମେ ତୁମର ସାଇକ୍ଲୋନ୍ ସେଲ୍ଟର ବା ଟେମ୍ପୋରାରି ସେଲ୍ଟର ଆଇଡେଣ୍ଟିଫାଏ କର, କେତେ ଭଲନରେବୁଲ ଲୋକ ଭଲନରେବୁଲ ଏରିଆରେ ଅଛନ୍ତି ତାଙ୍କୁ ଠାବ କର ଏବଂ ସେହି ଅନୁସାରେ ତୁମେ ପ୍ରସ୍ତୁତ ହୁଅ। ଏବଂ ଆଜି ଯାହା ଆମ ପାଖକୁ ତଥ୍ୟ ଆସିଛି 18 ଜିଲ୍ଲାରୁ, ଆମର ଯେଉଁ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର ଅଛି ଏଇ 18 ଜିଲ୍ଲାରେ 862 ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟରରେ ଆମେ କୋଭିଡ୍ ନିୟମ ମୁତାବକ ମଧ୍ୟ 150,000-160,000 ଲୋକଙ୍କୁ ରଖିପାରିବୁ। ସେହିଭଳି ଟେମ୍ପୋରାରି ସେଲ୍ଟର ଯେଉଁ ପକ୍କା ସ୍କୁଲ, ପକ୍କା କଲେଜ ବିଲ୍ଡିଂ ଏବଂ ପକ୍କା ବଡ଼ ଅଫିସ ଯେଉଁଠି ଟଏଲେଟ୍ ଅଛି ଏବଂ ଟେମ୍ପୋରାରି କିଚେନ୍ କରାଯାଇପାରିବ, ସେହିଭଳି 6,661 ବିଲ୍ଡିଂକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଯେଉଁଥିରେ ପାଖାପାଖି 6,00,000 ଅଧିକ ଲୋକଙ୍କୁ ବି ଆମେ ଚାହିଁଲେ ତାଙ୍କୁ ଇଭାକୁଏଟ୍ କରିପାରିବୁ। ତା ମାନେ ଆମେ 7,500 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ ହୋଇଛି। ଦରକାର ପଡ଼ିଲେ ଆମେ ଏତିକି ଲୋକଙ୍କୁ ଇଭାକୁଏଟ୍ କରିବାରେ ଆମର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ପରିବର୍ତ୍ତିତ ପରିସ୍ଥିତି, ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, ଆଜି ମଧ୍ୟ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୋ ସହିତ ଆଲୋଚନା କରିଥିଲେ, ଆମର ଡକ୍ଟର HR ବିଶ୍ୱାସ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆଞ୍ଚଳିକ ନିର୍ଦ୍ଦେଶକ ସେ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନର ଆକଳନ ଯାହା ଜଣାପଡ଼ୁଛି, ହୁଏତ ଆମକୁ ପବନ ଅଧିକ ନ ହୋଇପାରେ, ତଥାପି ଆମେ ଜିଲ୍ଲାପାଳମାନଙ୍କୁ ଏବେ ବି କହିଛୁ ସତର୍କ ରହିଥିବେ ଏବଂ ଇଭାକୁଏସନର ଆବଶ୍ୟକତା ପଡ଼ିଲେ ଇଭାକୁଏସନ କରିବାରେ କୌଣସି ବାଧା ନାହିଁ, ଆବଶ୍ୟକ ଅନୁଯାୟୀ ସେମାନେ ନିଷ୍ପତ୍ତି ନେବେ। ତା ସହିତ ମୁଁ ଆପଣମାନଙ୍କୁ କହିଥିଲି ଯେ ଟିକେ ସ୍ପଷ୍ଟ ଚିତ୍ର ଆସିଲା ପରେ ଆମେ ଆମର ଯେଉଁ ରେସ୍ପନ୍ସ ଫୋର୍ସ ଅଛନ୍ତି NDRF, ODRAF ଏବଂ ଅଗ୍ନିଶମ ବାହିନୀ, ତାଙ୍କୁ ଆମେ ନିୟୋଜନର ବ୍ୟବସ୍ଥା କରିବୁ। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମକୁ ଅତି ଅଧିକ ଫୋର୍ସ ଡିପ୍ଲୋୟମେଣ୍ଟ କରିବାକୁ ନ ପଡ଼ିପାରେ, ତଥାପି ଆମେ ସମସ୍ତଙ୍କୁ ସଜାଗ ରଖିଛୁ। NDRF ପାଇଁ କିଛି ଆଡ଼ିସନାଲ୍ ଭେହିକଲର ଆବଶ୍ୟକତା ଅଛି, ତାକୁ ମଧ୍ୟ ରିକ୍ୱେସନ୍ କରି ରେଡ଼ି ରଖିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ କଟକକୁ ନିର୍ଦ୍ଦେଶ ଦିଆହେଇଛି। ସୋ ଆମେ ସବୁ, ଯଦିଓ ବର୍ତ୍ତମାନର ଆକଳନ ଆମକୁ ଟିକିଏ ଆଶ୍ୱସ୍ତ କରିଛି, ତଥାପି ବି ଆମେ ଆମର ପ୍ରିପାରେସନ୍ ବା ପ୍ରସ୍ତୁତିକୁ ଆମେ ଏପର୍ଯ୍ୟନ୍ତ ଲୋୟର କରିନାହୁଁ। କାରଣ ଇଏ ଗୋଟେ ପ୍ରାକୃତିକ ଜିନିଷ, ଏଥିରେ କେଉଁଠି ଯଦି କିଛି ଟିକିଏ ପାରାମିଟରରେ ଏପଟ ସେପଟ ହୁଏ, ସାମାନ୍ୟ ପରିବର୍ତ୍ତନ ବି ହୋଇପାରେ, ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର ଯେଉଁ ପ୍ରସ୍ତୁତିକୁ ଆମେ କମ୍ କରୁନାହୁଁ। ତେବେ ଆମ ପାଖରେ ସମୟ ଅଛି, ଏଇଟା ଯାହା ବର୍ତ୍ତମାନ ଜଣାପଡ଼ୁଛି 10 ତାରିଖରେ ତ କେବେ ବି ଲ୍ୟାଣ୍ଡଫଲ୍ କରିବ ନାହିଁ, ଲ୍ୟାଣ୍ଡଫଲ୍ ନ କରିବାର ସମ୍ଭାବନା ଅଛି, ଆଉ ଯଦି ବି ଲ୍ୟାଣ୍ଡଫଲ୍ କିଛି ଇଏ ହୁଏ ତାହେଲେ 11-12 ତାରିଖ ଆଡ଼କୁ ହୋଇପାରେ। କିନ୍ତୁ ବର୍ତ୍ତମାନର ଆକଳନ ଅନୁସାରେ ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନଥିଲା ଭଳିଆ ଜଣାପଡ଼ୁଛି, ତଥାପି ଆମେ ଆମର ପ୍ରସ୍ତୁତି ରଖିଛୁ ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛୁ ଏବଂ ସବୁ ପ୍ରକାରର ପରିସ୍ଥିତି ସୃଷ୍ଟି ଯାହା କିଛି ହୋଇପାରେ ସେହି ଅନୁସାରେ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କହିଛୁ ଏବଂ ରେଗୁଲାରଲି ତାଙ୍କୁ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଏ ସମ୍ପର୍କରେ ବାର୍ତ୍ତାଳାପ କରୁଛୁ। ବାଇ ଆଣ୍ଡ ଲାର୍ଜ ଯାହା ଜଣାପଡ଼ୁଛି, ଆମେ ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ, ଆଉ ଯଦି କିଛି ସାମାନ୍ୟ ପରିବର୍ତ୍ତନ ହୁଏ ଆମେ ଆପଣମାନଙ୍କୁ ଜଣାଇବୁ ଏବଂ ତା ପାଇଁ କ'ଣ ଆମର କେଉଁ ଭଳିଆ ପଦକ୍ଷେପ ନେବୁ, କ'ଣ ପୁଣି ଫର୍ଦର ଚେଞ୍ଜ କରିବୁ ଆମ ପ୍ଲାନରେ,
ସେ ସମ୍ପର୍କରେ ଆପଣମାନଙ୍କୁ ମଧ୍ୟ ଆମେ ସୂଚନା ଦେବୁ। ଦେଖନ୍ତୁ, ଉଭୟ ମ୍ୟୁନିସିପାଲ ଅଥରିଟି ଏବଂ ସବୁ, ଖାଲି ସେତିକି ନୁହେଁ, ଆମେ ତିନୋଟି ମ୍ୟୁନିସିପାଲ କର୍ପୋରେସନ ଏବଂ ଅର୍ବାନ ଲୋକାଲ ବଡି ସମସ୍ତଙ୍କୁ ମଧ୍ୟ ଆମେ ସତର୍କ ରହିବା ପାଇଁ କହିଛୁ। କେବଳ ଗୋଟିଏ କଥା ହେଉଛି, ଗ୍ରୀଷ୍ମକାଳୀନ ବାତ୍ୟା ଜନିତ ଯେଉଁ ବୃଷ୍ଟିପାତ ହେବ ସେଥିରେ ଅତି ଅଧିକ ବନ୍ୟା ନ ହୋଇପାରେ, ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ, ବଟ୍ ସାମୟିକ ଭାବରେ କିଛି ଅଞ୍ଚଳରେ ଜଳମଗ୍ନ ହୋଇପାରେ ତଳିଆ ଅଞ୍ଚଳରେ। ତେଣୁ ଉଭୟ ଟ୍ୱିନ୍ ସିଟି କଥା ଯେତେବେଳେ କହୁଛନ୍ତି, କେବଳ ଟ୍ୱିନ୍ ସିଟି ନୁହେଁ, ବ୍ରହ୍ମପୁର, ଆମର ଧରନ୍ତୁ ଭଦ୍ରକର କିଛି ଜାଗା, କେନ୍ଦ୍ରାପଡ଼ାର ଗୋଟେ ଛୋଟିଆ ଅଂଶ, ଏମିତି ବିଭିନ୍ନ ସହରରେ ଛୋଟିଆ ମୋଟିଆ ତଳିଆ ଅଞ୍ଚଳ ଅଛି, ସବୁଠି ସେମାନେ ଆଡ଼ିସନାଲ ପ୍ରିକସନ୍ ନେବା ପାଇଁ କୁହାହେଇଛି। ଡି ୱାଟରିଂ ପମ୍ପ ରେଡ଼ି କରିକି ରଖିବା ପାଇଁ ମଧ୍ୟ କୁହାହେଇଛି। ସ୍ଥାନୀୟ ଅଗ୍ନିଶମ ବାହିନୀକୁ ମଧ୍ୟ ସେ ସମ୍ପର୍କରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନେ ସ୍ୱତନ୍ତ୍ର ଭାବରେ ଏ ଦିଗରେ ଦୃଷ୍ଟି ଦେବେ ବୋଲି ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ସେମିତି ବିଶେଷ କିଛି ସମସ୍ୟା ହେବ ନାହିଁ। ଦେଖନ୍ତୁ, ପାଣିପାଗ କେନ୍ଦ୍ରର ଯେଉଁ ଆକଳନ ଅଛି, 10 ତାରିଖ ଦିନ 3ଟି, ଗଞ୍ଜାମ, ଗଜପତି, ପୁରୀ। 11 ତାରିଖ ଦିନ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବାସ୍ ଏଇ ଜିଲ୍ଲା ଗୁଡ଼ିକ ଅଛି। ତାପରେ ଆଉ ଯଦି କିଛି ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେବ କି କ'ଣ ହେବ, ସେହି ଅନୁସାରେ ପୁଣି ହୁଏତ ଆକଳନ ବଦଳିପାରେ, ତେବେ ଯାହା କିଛି ହେବ ଆମେ ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ। ଇଭେନ୍ ଆସନ୍ତାକାଲି ମଧ୍ୟ ଆଇ ୱିଲ୍ ବ୍ରିଫ୍ ଅଲ୍ ଅଫ୍ ୟୁ। ଦେଖନ୍ତୁ, ଶୁଣନ୍ତୁ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ସଠିକ୍ ଏକ୍ଜାକ୍ଟ ଉତ୍ତର ଦେବାଟା ମୁଁ ଭାବୁନି ସମୀଚୀନ ବୋଲି, ମୁଁ ତେଣୁ କହିବିନି। ନିଶ୍ଚିନ୍ତ ବର୍ତ୍ତମାନ ଅବପାତ ରୂପ ନେଇଛି, ଆସନ୍ତାକାଲି ତୀବ୍ର ଅବପାତ ହେବ, ତା ପର ଦିନକୁ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଲା ପରେ ଯେଉଁ ସବୁ ମଡ଼େଲ ଗୁଡ଼ିକ, କିନ୍ତୁ ଗୋଟିଏ ଭଲ ଜିନିଷ ହେଇଛି, ସବୁ ମଡ଼େଲ ଗୁଡ଼ିକ କହୁଛନ୍ତି ରାଇଟ୍ ରିକର୍ଭିଂ ହେବ, ଏବଂ ରାଇଟ୍ ରିକର୍ଭିଂ ହେଇ ସେଇଟା ସମାନ୍ତରଳ ଭାବରେ ଓଡ଼ିଶା ଉପକୂଳର ସମାନ୍ତରଳ ଭାବରେ ଯିବ, କିନ୍ତୁ କେତେ ଦୂରରେ ଯିବ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସେଇଟା ସ୍ପଷ୍ଟ ହେଲା ପରେ ଆମେ କହିପାରିବା ଯେ ବାତ୍ୟାର ପ୍ରଭାବ ରହିବ କି ନ ରହିବ, କି କେବଳ ବର୍ଷା ଟିକେ ହେବ, କି ଅଳ୍ପ ଜୋରରେ ପବନ ବହିବ, ସେଇଟା ଆମେ କାଲିକି ଆହୁରି ସ୍ପଷ୍ଟ ଚିତ୍ର ପାଇଯିବା। ଦେଖନ୍ତୁ, ଆପଣ ସବୁ ବାତ୍ୟା ଅଲଗା, ନହେଲେ ଯଦି ସବୁ ବାତ୍ୟା ସମାନ ଭାବରେ ବ୍ୟବହାର କରନ୍ତେ ତାହେଲେ ଆମେ ତ ବହି ଭଳିଆ ଟେକ୍ସଟ ବୁକ୍ ପ୍ରିପାରେସନ୍ କରିଦିଅନ୍ତେ। ଏଭ୍ରି ସାଇକ୍ଲୋନ୍ ଇଜ୍ ଡିଫରେଣ୍ଟ, ପ୍ରତ୍ୟେକ ବାତ୍ୟାରେ ପବନ କ'ଣ ହେବ, ବର୍ଷା କ'ଣ ହେବ, ଏଭ୍ରିଥିଙ୍ଗ ଇଜ୍ ଡିଫରେଣ୍ଟ। ତିତ୍ଲି ବେଳେ ଆମର ଗୋଟେ ସ୍ୱତନ୍ତ୍ର ସମସ୍ୟା ଥିଲା, ବର୍ଷାକାଳୀନ ସେଇଟା ହେଇଥିଲା, ଆମର ଏଣ୍ଟାୟାର ପାହାଡ଼ ପର୍ବତ ମାଟି ସବୁ ସାଚୁରେଟେଡ୍ ଅବସ୍ଥାରେ ଥିଲେ, ତେଣୁ ଏନି ଏକ୍ସେସ୍ ରେନ୍ଫଲ୍କୁ ଆକୋମୋଡେଟ୍ କରିବା ପାଇଁ ସଏଲ୍ ୱାଜ୍ ନଟ୍ ସଫିସିଏଣ୍ଟ, ତେଣୁ ସେ ଷ୍ଟାବିଲିଟି ଲସ୍ କଲା। କିନ୍ତୁ ସମର ସାଇକ୍ଲୋନ୍ରେ ଯେତେ ଅଧିକ ବର୍ଷା ହେବ ସେ ସିପି ଯିବ ଆଗେ, ତେଣୁ ସର୍ପ୍ଲସ୍ ଫ୍ଲୋ, ୱାଟର୍ ଫ୍ଲୋର ସମସ୍ୟା ଏତେ ଅଧିକ ହେବ ନାହିଁ। ଏକ ଦ୍ୱିତୀୟରେ, ମୁଁ ଏବେ ବି କହୁନି ଯେ ଗଜପତିରେ କ'ଣ ହେବ ନ ହେବ, କଥା ହେଉଛି ରିକର୍ଭିଂ ପରେ ସମୁଦ୍ରର କେତେ ଭିତରେ, ଉପକୂଳରୁ କେତେ ଦୂରରେ ସେ ଯିବ ତାରି ଉପରେ ଡିପେଣ୍ଡ କରିବ କେତେ ଅଧିକ ବର୍ଷା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର କ'ଣ କହିଛି, ମଧ୍ୟମ ଧରଣର ବର୍ଷା ହେବ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ଓକେ, ଆଉ ଆପଣ ଯେଉଁ କହୁଛନ୍ତି ଗଜପତି ଜିଲ୍ଲାର ଲ୍ୟାଣ୍ଡସ୍ଲାଇଡ୍ କଥା, ଆମର ସବୁବେଳେ ଗଙ୍ଗାବାଡ଼ ଅଞ୍ଚଳ ଆମ ପାଇଁ ଗୋଟେ ଭଲନରେବୁଲ୍ ଏରିଆ, ଏବଂ ସେଠି ସାମାନ୍ୟ ବାତ୍ୟା ବା ବର୍ଷା ହେଲେ ମଧ୍ୟ ସେହି ଅଞ୍ଚଳରେ ଆମର ଆଡ଼ିସନାଲ୍ ରେସ୍ପନ୍ସ କ୍ୟାପାସିଟିକୁ ଆମେ ରଖିବୁ, ସେଠି ଲୋକ ଆମର ବର୍ଷା କମ୍ ହେଲେ ବି ଆମେ ସେଠି ରଖିବୁ। ଆପଣ ଦେଖିଥିବେ ଗୁଲାବ ଜୱାଦ ବେଳେ ବି ଆମେ ସେ ଅଞ୍ଚଳରେ ଆମର ରେସ୍ପନ୍ସ ସିଷ୍ଟମ୍କୁ ବହୁତ ଆକ୍ଟିଭ୍ କରିକି ରଖିଥିଲୁ। ସୋ ତେଣୁ ଯେଉଁ ଏରିଆ ଗୁଡ଼ା ଆମର ଭଲନରେବୁଲ୍ ଅଧିକ ସେଠି ଆମେ ଅଧିକ ବ୍ୟବସ୍ଥା କରିବୁ।